ଆପଣ ଯେ ସିଟ୍ରେ ବସି ଯଦି ସତ କଥା କହିବେନି ଆମେ କହିବୁ କାହୁ ମୁଁ ଶୁଣନ୍ତୁ ଗୋବିନ୍ଦପୁର ପ୍ରଥମ ଯୋଉଦିନ ଏକ ନମ୍ବର ନା ଦୁଇ ନମ୍ବର ନା ତିନି ନମ୍ବର କୋଉ ୱାର୍ଡ ହୋଇଥିଲା କହି ଯାଇଥିଲି ଯଦି ଗୋବିନ୍ଦପୁର ଯାଇଥିଲେ ଗୋବିନ୍ଦପୁର ଗାଁଟା ଉଚ୍ଛେଦ ରହିଲା ବର୍ତ୍ତମାନ କଣ ପଦକ୍ଷେପ ନେଇଛନ୍ତି ତମେ ସାକ୍ଷର ନହେଲେ ମୁଁ ପଳଉଛି ତମେ ରୋଡ୍ କଥା କାହିଁକି ଦୂର କରୁଛ ନାଇଁ ଆପଣ ଯୋଉ ଗୁଡାକ କରୁଛନ୍ତି ସବୁ ଆଜ୍ଞା ସେଟା ସବୁ ଠିକ ଅଛି ତ ଶୁଣ ନାଇଁ କ'ଣ ହେଲା ଆମେ ସର୍ଭେ କରିବା ପାଇଁ ପଠେଇଥିଲୁ ପଠେଇ ଦେଲା ପରେ ସର୍ଭେ କ'ଣ ମାନେ କରିଥିଲେ ଆମର ଆପଣ ଜାଣିଛନ୍ତି ଡିଲର ସରପଞ୍ଚ ସବୁ କରିଛନ୍ତି ନାଇଁ ଜାଣିନାହାନ୍ତି ଆପଣଙ୍କ ଷ୍ଟାଫକୁ ସରପଞ୍ଚ ଆଉ ଯୋଉ ମାନେ ନୋମିନେ ଅଛନ୍ତି ବିଜେଡିର ଯୋଉ ଘରକୁ ନେଲେ ସେଠି ଗଲେ ବାକି ଲୋକ ସବୁ ଯୋଉ ଲୋକ ଶୁଣନ୍ତୁ ଆମର ଯେତିକି ଦଳୀୟ ଲୋକ ଅଛନ୍ତି ବିଧାୟକ ଅଛନ୍ତି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଅଛନ୍ତି ଏପର୍ଯ୍ୟନ୍ତ ବିଶୃଙ୍ଖଳା କିଏ କହୁଛନ୍ତି ନା ଆପଣ କେବେ ଖରା ଆପଣ ସେଇ ତରିକାରେ କଥା ହୁଅନ୍ତୁ ଆପଣ ଯଦି ଗାଲୁ ମାରିବେ କହିବେ ମୁଁ ଗୋବିନ୍ଦପୁର ଯାଇଥିଲି ଉତ୍ତରାୟଣ ଯାଇଥିଲି ଶୁଣନ୍ତୁ ଶୁଣନ୍ତୁ ସବୁଠି ଯାଇଥିଲେ ତାହେଲେ ସେଠାରେ ନିଜେ ସରପଞ୍ଚ କହୁଛନ୍ତି ତାଙ୍କ ଗାଁ ସେଇଠି ଗୋବିନ୍ଦପୁର ସେ ଆପଣ ଦେଖିଲେ ହଉ ଠିକ୍ ଅଛି ଆଚ୍ଛା ପଏଣ୍ଟ ଲୋକ ହଁ ମୁଁ କେବେ ମିଛ କହିନି ଭଲ କଥା ମୁଁ କେବେ ମିଛ କହିନି ମୁଁ ଯାଇନି ଆପଣ କହିଛନ୍ତି କହିବ ଠିକ୍ ଅଛି ଆପଣ ଯାଇଛନ୍ତି ହଉ ଠିକ୍ ଅଛି ଯାଇଛନ୍ତି ମୁଁ ଚଉଦଟା କହିଲି ସାତଟା ତ ସାତଟା ଯାଇଛନ୍ତି ତ ଯୋଉ ଚାରି ପାଞ୍ଚଟା ଯାଇଛନ୍ତି ସବୁ ଆପଣ ନିଜେ ସେ ସାତଟା ପଞ୍ଚାୟତରେ ସାଟିସ୍ଫାଏ ଯେ ଯୋଉମାନେ ଶୁଣ ଯୋଉମାନେ ପାଇବା କଥା ସେମାନେ ପାଇଛନ୍ତି କି ମୁଁ ଯେତିକି ଦେଖିଲି ପାଇଛନ୍ତି ମାନେ ଦାଲାଲର ମୁଁ ଯେତିକି ଦେଖିଲି ସେଥିରେ ମୁଁ ଅନୁଭବ କଲି ଯେ ସେମାନେ ପାଇଥିଲେ ପାଇଥିବେ ନା ପାଇଛନ୍ତି ପାଇଥିବେ ଲିଷ୍ଟ କଲେ ଲିଷ୍ଟ କେତେ ପାଇଛନ୍ତି ଯୋଉ ସାତଟା ପଞ୍ଚାୟତ ଆପଣ ସାତଟା ପଞ୍ଚାୟତ ଲିଷ୍ଟ ଶୁଣନ୍ତୁ ଚଉଦଟା ପଞ୍ଚାୟତ ଲିଷ୍ଟ ଯୋଉମାନେ ପାଇଛନ୍ତି ପାଇବେ ଯୋଉ ଲିଷ୍ଟ ଆପଣ ବନେଇଛନ୍ତି ବାକି ମୁଁ ଆପଣଙ୍କୁ ଲିଷ୍ଟ ଦେବି ଚଉଦଟା ପଞ୍ଚାୟତର ଯୋଉମାନେ ଆକ୍ଚୁଆଲି ହିତାଧିକାରୀ ଆପଣ ଚ୍ୟାଲେଞ୍ଜ ମାରିବି ଆପଣ ସାଙ୍ଗରେ ନେଇକି ଯିବି ଦେଖିବେ ଲୋକ କଥାଟା ବୁଝନ୍ତୁ ତାପରେ ଯଦି ଆମ କଥାରେ ଆପଣ ରାଜି ଆମେ ଇଲିଗାଲ କଥା କହୁଛୁ ଯାହା ନିଆଳି ବ୍ଲକରେ ହବ ଏଠି କଣ୍ଟାପଡ଼ା ବ୍ଲକରେ ହବ ବାରମ୍ ବ୍ଲକରେ ହବ ଆମ ନିର୍ବାଚନ ମଣ୍ଡଳୀରେ ତିନିଟା ବ୍ଲକ ରହୁଛି ତେଣୁ କଣ୍ଟାପଡ଼ା ନିଆଳି ବ୍ଲକରେ ଯାହା ହେଉଛି ଏଠି ସେ ହବ ନା ନାହିଁ
ତେଣୁ ଆମେ ଅନୁଭବ କରୁଛୁ ଯେ ଆକ୍ଚୁଆଲି ଯୋଉମାନେ ହିତାଧିକାରୀ ସେମାନେ ପାଇନାହାନ୍ତି ଇଲିଗାଲ କୋଉମାନେ ଆକ୍ଚୁଆଲି ନିଡି ଆମେ ତର୍ଜମା କଲା ପରେ ଆମେ ଲେଖିକି ଦବୁ ଯେ ଏଇ ଲୋକ ପାଇବା କଥା ନୁହଁ ଆପଣ ତାକୁ ଦେଇଛନ୍ତି ରେସ୍ପନ୍ସିବିଲି ଆପଣ ରହିବେ ବୁଝିପାରିଲେ ଆଉ ଯୋଉମାନେ ପାଇନାହାନ୍ତି ସେ ଲିଷ୍ଟ ବି ଆପଣ ଆଙ୍କୁ ଦେବୁ ହଁ ୟାପରେ କ'ଣ ଆମେ କରିବୁ ସେତେବେଳେ ଆମେ ସମୟ ପାଇବୁ ଜିନିଷ ହେଉଛି ସେ ଯଦି ଯୋଉମାନେ ପାଇବା କଥା ତାଙ୍କୁ ଦେଉଛନ୍ତି ତାହେଲେ ଏଣ୍ଟର ପ୍ରଶାସନ ସେମାନେ ଦାୟୀ ରହିବ ଏଣ୍ଟର ପ୍ରଶାସନ ଦାୟୀ ସବୁ ହଁ ବାସ୍ ସେଥିରେ ଆମେ ରାଜ୍ୟ ସେଥିରେ ରାଜ୍ୟ ଠିକ୍ ଅଛି ଆପଣ ଆମ 14 ପଞ୍ଚାୟତରେ ଚଉଦଟା ପଞ୍ଚାୟତରେ ଦେବେ ନାହିଁ ନାହିଁ ଆପଣ ମୁଁ କହିଦେଉଛି ଆପଣ ହେଲେ କଟାପଡ଼ା ବିଡିଓ ପୁରା ବ୍ଲକରେ ଆପଣ ମୁଖ୍ୟ ପ୍ରଶାସକ କହିଲେ ଚଳେ ଆପଣ ବର୍ତ୍ତମାନ ଆମେ ଯୋଉଟା ଲୋକଙ୍କର ଡିମାଣ୍ଡ ଅଛି ଆପଣ ସେଟା ଦିଅନ୍ତୁ ଆମେ ଆମ ଡିମାଣ୍ଡଟା ଲେଖିକି ଦେବୁ ଏମାନେ ପାଇବେ ତାପରେ ହଉ ଦରକାର ପଡ଼ିଲେ ଆଜ୍ଞା ମୁଁ ସୁପ୍ରିମକୋର୍ଟ ଯିବି ଆଉ ଯୋଉମାନେ ଏଠି ଲାଞ୍ଚ କରାର କରିଛନ୍ତି ସମସ୍ତଙ୍କୁ ନଙ୍ଗଳା କରିବେ ସମସ୍ତଙ୍କୁ ନାହିଁ